ହାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ପହିଲି ପଞ୍ଚୁକ। ପଞ୍ଚୁକରେ ଦେଉଳ ଯିବା ପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ଦେଉଳକୁ ବାହାରି ଗଲି। ଦେଖନ୍ତୁ, ଏବେ ନନାଙ୍କୁ ସବୁ ଭୋଗରାଗ ଦେଇ ପୂଜାର କାମ ଟିକେ ସାରିଲୁ। ତାପରେ ମୁଁ ବାହାରକୁ ଆସିକି ଦେଉଳର ପରିକ୍ରମାରେ ଲାଗି ପଡ଼ିଥିଲି। ଆମ ଦେଉଳର ନାଁ ହେଉଛି ଶ୍ରୀ ଶ୍ରୀ ମାଳତେଶ୍ୱର ଦେବାୟ। ମାଳତେଶ୍ୱର ନାଁ ଦେବା ପଛରେ ବହୁତ କାରଣ ଅଛି। କାହିଁକି ନା ମାଳତୀ ଗଛ ମୂଳରେ ବାବାଙ୍କର ଆବିର୍ଭାବ ହୋଇଥିଲା। ସେଇ ସକାଶେ ବାବାଙ୍କ ନାଁ ମାଳତେଶ୍ୱର ଦିଆଯାଇଛି। ପୂଜା କାମ ସାରି ମୁଁ ଏବେ ଘରକୁ ବାହାରିଲି। ବାଟରେ ଯାଉ ଯାଉ ଛୋଟ ଛୁଆମାନେ ଛୋଟ ଛୋଟ ମୂର୍ତ୍ତି କରିଥିଲେ, ଆଉ କହୁଥିଲେ ଭୋଗ ଖାଅ, ପଇସା ଦେଇକି ଯାଅ, ତା ନହେଲେ ଆମେ ତମକୁ ଜମାରୁ ଛାଡିବୁନୁ। ଏମିତି ସବୁ କରୁଥିଲା ଭିତରେ ମୁଁ ଟିକେ ଟିକେ ଭିଡିଓ ବନେଇ ଦଉଥିଲି। ଦେଖୁନାହାନ୍ତି, ଗୋଟେ ଭାଇର ପୁଅ କେମିତି ହସୁଛି। ଛୁଆମାନଙ୍କ ସହିତ ମଜାମସ୍ତି କରିସାରି ଏବେ ଆମେ ବଜରଙ୍ଗବାଲୀଙ୍କ ମନ୍ଦିରକୁ ଚାଲିଲୁ। ସାଙ୍ଗମାନଙ୍କ ସହିତ ମନ୍ଦିରକୁ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଯେଝା ଯେଝା ମନ କଥା ଠାକୁରଙ୍କୁ ଜଣେଇଥିଲୁ। ଏବେ ଆମେ ପୂଜା ସାରି ଘରକୁ ବାହାରିଲୁ। ଘରକୁ ଯାଇ ଦେଖେ ତ ମୋ ଜେଜେମା କହିଲେ, ଆଉ ଟିକେ ଦକ୍ଷିଣ ଚଣ୍ଡୀ ମନ୍ଦିର ଠିକି ମୁଁ ଯିବି, ମୋତେ ଟିକେ ନେଇ ଚାଲ। ମୁଁ ତାପରେ ମୋ ଜେଜେମାଙ୍କୁ ଧରି ଦକ୍ଷିଣ ଚଣ୍ଡୀ ମନ୍ଦିରକୁ ଆସିଲି। ମନ୍ଦିରର ଗର୍ଭଗୃହ ଭିତରକୁ ଭିଡିଓ କରିବା ମନା, ତେଣୁ ମୁଁ ବାହାରର ଟିକେ ଭିଡିଓ ବନେଇ ଦେଇଥିଲି। ଆଉ ଆପଣମାନେ ମାଙ୍କୁ କେତେ ଭଲ ପାଆନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମାଙ୍କ ପାଖରେ ପୂଜା ସାରି ଆମେ ଯାଇଥିଲୁ ଆଉ ଗୋଟେ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଯାଇକି ନନାଙ୍କ ହାତରେ ପୂଜା ସାରି ଆମେ ଦୁଇଟି ଦୀପ ଜାଳି ଦେଇଥିଲୁ। ତାପରେ ମୋ ସୁନ୍ଦରୀକୁ ଧରି, ମାନେ ମୋ ଜେଜେମାକୁ ଧରି ମୁଁ ଘରକୁ ବାହାରିଲି। बेबी बैठ चिपक के आजा मेरी बाइक पे, मौसम